ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଭାଗୃହଠାରେ ବାଣୀପୀଠ ତରଫରୁ ଓଡ଼ିଆ ଲେଖକ ପରିଷଦ ଆନୁକୂଲ୍ୟରେ ଏକ ନିଧାକ କବିତା ଆସର ଅନୁଷ୍ଠିତ ହୋଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଶୁକବି ବାସୁଦେବ ନାପିତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅନ୍ତର୍ଯ୍ୟମି ନାୟକ ଯୋଗଦାନ କରି ନିଧା କବିର କବିତାକୁ ଜୀବନାଶ ଦେଇଥିବା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କବି ତୀର୍ଥେଶ ଚନ୍ଦ୍ର ରାୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କବି ନିରୋଧ କୁମାର ଜେନା, ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପହଣା ଏବଂ ସମ୍ମାନିତ ବକ୍ତା ଭାବରେ କବି କାର୍ତ୍ତିକ ଚନ୍ଦ୍ର ସେଠୀ, ଅକ୍ଷୟ କୁମାର ବେହେରା ଯୋଗଦାନ କରି କବିତା ଯୁଗେ ଯୁଗେ ସମାଜର ହିତ ସାଧନ କରି ଆସିବା ସହିତ ଜନସଚେତନତାର ସେ ଏକ ବାର୍ତ୍ତା ବୋଲି ମତବ୍ୟକ୍ତ କରିଥିଲେ। 60 ଜଣ କବି କବିତା ପାଠ କରିଥିଲେ। କବିତାଗୁଡ଼ିକର ସଂଯୋଜନା କବୟିତ୍ରୀ ରାଜଲକ୍ଷ୍ମୀ ପାହାଡ଼ ସିଂ ଏବଂ କବି ସଞ୍ଜୀବ କୁମାର ହାଁସ୍ତା କରିଥିଲେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ଆବାହନୀ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିବା ବେଳେ ସର୍ବଶେଷରେ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରେ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି। ଶାନ୍ତି ଛାତ୍ର ଆଉ ଛାତ୍ରୀ କରିନୁ।